କରୁଛୁ କଣ କରୁଛୁ କଣ ଖାଇଛୁ ଭାତ ଡାଲି ଆଉ କଣ ଖାଇଛୁ ଏଠି ବାବା ସେଠି ଏଠି ବ ଆଦି की खेल होउछ बा ତ ନା କଣ ଆଦ ଭାଇ କଣ ଖାଇଛୁ କଣ ଖାଇଛୁ କଣ ଖାଇଛୁ କଣ କରୁଛୁ सब गइयो ଆଉ କଣ ଖେଳୁଛୁ କୋଉ ଖେଳ ଖେଳୁଛୁ ବଡ଼ ଖେଳ ଖେଳୁଛୁ बॉल बैट ବଲ୍ ବ୍ୟାଟ୍ ଖେଳୁଛୁ ଆଦି ସାଡେ କିଏ ଅଛି ସାଡେ ବାବା ଅଛନ୍ତି ଆଉ ସେଠି କିଏ ବଇଛି ସେଠି କିଏ ବଇଛି କୋଉ ନାନୀ ଆଦି ନାନୀ କିଏ ମୁଁ କିଏ ପରି ନାନୀ ମନା କଣ ଆନା କଣ ମନା କଣ ମନା କଣ ତୁଇ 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 ମନା କଣ